ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗୁଛି କାହିଁକିନା ବହୁତ ଦିନ ଚେଷ୍ଟା କରିବା ପରେ ପ୍ରାୟ 4-5 ବର୍ଷ ତଳେ ମୁଁ ଚ୍ୟାନେଲ୍ ଖୋଲିଥିଲି, ଆଉ ଆଜି 4-5 ବର୍ଷ ହେଇଯାଇଛି। ତେଣୁ ଆଜି ଫାଇନାଲି ମୋର ଗୁଗୁଲ ଆର୍ଟ୍ସ ଆଣ୍ଡ ସ୍ପିନ୍ ଆସିଛି, ତେଣୁ ଟିକିଏ ଭଲ ଲାଗୁଛି। ସମସ୍ତଙ୍କ ଦର୍ଶକମାନଙ୍କର ଟିକିଏ ଭଲ ପାଇବା ଅଛି, ମୁଁ ଭାବୁଥିଲି ନାହିଁ, କିନ୍ତୁ ଦର୍ଶକମାନଙ୍କର ଭଲ ପାଇବା ଅଛି। ତେଣୁ ସମସ୍ତଙ୍କୁ ବି ଭବିଷ୍ୟତ ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓଟାକୁ ସ୍କିପ୍ ନ କରିକି, ଯେକୌଣସି ଭିଡ଼ିଓ ମୁଁ ଛାଡ଼ୁଛି ସ୍କିପ୍ ନ କରି ତାକୁ ଟୋଟାଲି କଣ୍ଟିନ୍ୟୁ କଲେ ଶେଷ ପର୍ଯ୍ୟନ୍ତ, ତାହେଲେ ଆମେ ତା ଦେହରେ କିଛି କୃତକାର୍ଯ୍ୟ ହେଇପାରିବା, ନହେଲେ ୟୁଟ୍ୟୁବ୍ ତାକୁ ସପୋର୍ଟ କରୁନାହିଁ। ଆଉ ମୁଁ 2-3 ବର୍ଷ ତଳେ ବହୁତ ଚେଷ୍ଟା କରିଥିଲି, ମୋତେ ଶେଷରେ ଟିକିଏ ରିଜିଲ୍ଟ ଲାଗିଲା, ମୁଁ ତାକୁ ପୋଷ୍ଟପୋନ୍ କରିଦେଇଥିଲି। କିନ୍ତୁ ପୁଣି ଯେହେତୁ ମୋର ପେନ୍ ଆସିଗଲାଣି, ମୁଁ ଭାବୁଛି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି ଏଥରକ, ଆଉ ସମସ୍ତଙ୍କର ଭଲ ପାଇବା ଥିଲେ ମୁଁ ଏଥିରେ ଆଗେଇବି ବୋଲି ଭାବୁଛି। ଆମ ଅରୁ ଭାଇ ବହୁତ ବର୍ଷରୁ ବହୁତ ଚେଷ୍ଟା କରିଛନ୍ତି, ମୁଁ ପ୍ରଥମରୁ ବହୁତ ଦୌଡ଼େ ଦେଖିଥିଲି, ଅରୁ ଭାଇ ପ୍ରାୟ ଦେଖିଲିଣି, ବହୁତ ଆଗରୁ ଦେଖିଲିଣି। ଏବେ ଅରୁ ଭାଇ ସାଙ୍ଗେ କଥା ହେଉଥିଲି ଯେ ଅରୁ ଭାଇଙ୍କର ଗୁଗୁଲ୍ ସ୍ପିନ୍ ପଳାଇଆସିଛି, ଆଉ ଅରୁ ଭାଇ ପଚାରିଲେ ଅରୁ ଭାଇ ତୁମେ କେବେ ଗୋଟେ କରିଥିଲ, ଅରୁ ଭାଇଙ୍କର 5 ବର୍ଷ ତଳେ ମୁଁ ବହୁତ କଷ୍ଟ କରିଥିଲି, ହାରମୋନିୟମ୍ ଆଣିଥିଲି, ତାବଲା ଆଣିଥିଲି, ବହୁତ କଷ୍ଟ କରିଛି, ଷ୍ଟୁଡ଼ିଓ ବି ଯାଇଛି, ଅରୁ ଭାଇ ବହୁତ କଷ୍ଟ ବି କରିଛନ୍ତି, ମୁଁ ବି ଦେଖିଛି। ଆଉ ମୁଁ ସବୁ ଭାଇ ଓ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ କହୁଛି, ଅରୁ ଭାଇଙ୍କୁ ଚ୍ୟାନେଲ୍କୁ ଦେଖନ୍ତୁ, ପ୍ଲସ୍ ସବସ୍କ୍ରାଇବର୍ କରନ୍ତୁ, ବହୁତ ଆଗକୁ ତାକୁ ନିଅନ୍ତୁ, ଉଚ୍ଚ ସ୍ତରକୁ ନିଅନ୍ତୁ, ଯେ ବହୁତ ଦୁଃଖର ମାନେ କଷ୍ଟର ଫଳ ଯେତେ ବାଦ ଶାନ୍ତି ଲାଗେ, ସେଭଳି ଅରୁ ଭାଇକି ବହୁତ ଖୁସି ଲାଗୁ, ବହୁତ କଷ୍ଟ କରୁଛନ୍ତି ମୁଁ ଦେଖିଛି। ଅରୁ ଭାଇ ଖୁସି ଲାଗିଲେ ମୁଁ ବହୁତ କୃତଜ୍ଞତା ସାଙ୍ଗସାଥି ପାଖରେ ବି ବହୁତ ଭଲ ଲାଗିବ ମୋତେ ଟିକିଏ। ମୁଁ ଏତିକି କହୁଛି, ଜୟ ଶ୍ରୀରାମ, ଜୟ ହିନ୍ଦ।